କ'ଣ ପାଇଁ ଦୋକାନ ଛାଡ଼ି ଯାଇଥିଲେ? ଆଜ୍ଞା, ଦୋକାନ ଛାଡ଼ି ଯାଇଥିଲି ଏକ ଆଜ୍ଞା, ଯାଇଥିଲି। ଏଇ ତ ପୁଣି ଏକ ଯାଇଥିଲି ଆଜ୍ଞା। ଆସିଲା ବେଳକୁ ଦେଖିଲା ବେଳକୁ ଦହିବରା ଡେକ୍ଟା ଆଜ୍ଞା ନାହିଁ। କାହାକୁ ଡାଉଟ୍ କରୁଛନ୍ତି କି? ଡାଉଟ୍ ମୁଁ କାହାକୁ କରୁନାହିଁ ଯେ, ମୁଁ ଜାଣିପାରୁନି ଯେ କିଏ ନେଲା ବୋଲି। ଦୟାକରି ଆର ଆମେ ତ ଦେଖୁଛୁ ଯେ ବର୍ତ୍ତମାନ ବି ତ ତମ ଦୋକାନରେ ବିନା ଅନୁମତିରେ ବି ଜଣେ ବିକୁଛନ୍ତି। ଓ ଭାଇ, ଆପଣ କିଏ? ମାନେ ଆକ୍ଚୁଆଲି ଆମେ ମିଡିଆ ବାଲା, ଆମେ କ'ଣ ଭାବିବୁ? ଦୋକାନଟା ତମର କି ତାଙ୍କର? ଏଥିରେ ଆଜ୍ଞା, ପ୍ରୁଫ୍ କ'ଣ? ଦୋକାନ ତାଙ୍କର, ମୁଁ ସେଲ୍ସମ୍ୟାନ୍ ରହିଛି। ମତେ ସେ ଯୋଗେଇକି ଆମେ ପ୍ରୁଫ୍ କେମିତି ପାଇବା? ଆଜ୍ଞା, ପଇସା ଦିଅନ୍ତୁ ତ ଆଜ୍ଞା। 10 ଟଙ୍କା ଗୋଟେ ଦିଅନ୍ତୁ ଆପଣଙ୍କ ପକେଟରୁ। ଇଏ ତ ଜମି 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 ହେଇନି ଯେ ଆମେ ଆପଣଙ୍କର ନାଁଟା ଆମେ ଗୁଗୁଲ ମ୍ୟାପ୍ରେ ଖୋଜିକି ପାଇଯିବୁ। ଏ ତ ଦୋକାନଟା ଯିଏ ବସିବ ତାର। ଯେ ଦୋକାନଟା ଆପଣ ସେଇ ସେ କଷ୍ଟମର ଠିଆ ହେଇଛନ୍ତି, ସିଏ କଷ୍ଟମର ସିଏ। କଷ୍ଟମର? ଆଜ୍ଞା। କଷ୍ଟମର ତ ଏପଟେ ଠିଆ ହେବେ। ମାନେ କଷ୍ଟମର, ଇଏ କଷ୍ଟମର? ନା ନା। ଇଏ ତ ନୁହଁ। ଆରେ, ସବୁଆଡ଼େ କଷ୍ଟମରଟା ସମାନ। ଫୋନ୍ ଆସିଲା ଆପଣଙ୍କୁ? ନା, ଫୋନ୍ ଅଛି। କଷ୍ଟମରଟା ଚାରିକଡ଼ ସାରା ଠିଆ ହେବେ। ଏ ବାଜେ ନ୍ୟୁଜ୍ ଛାଡ଼ିଲେ ଆମ ନ୍ୟୁଜ୍ ବର୍ବାଦ ହେଇଯିବ।